ମହିଳା ଜଣଙ୍କୁ ଟାଣିନେଲା ମହାବଳ ବାଘ। ଆଉ ତାପରେ ଦେଖନ୍ତୁ ଏହି ଭିଡ଼ିଓ। ଅନେକ ଥର ଜଙ୍ଗଲ ସଫାରି ସମୟରେ ଏହିପରି ଦୁର୍ଘଟଣା ଘଟିଥାଏ, ଯାହା ପୂର୍ବାନୁମାନ କରିବା କଷ୍ଟକର। ଆଜି ଆମେ ସୋସିଆଲ ମିଡ଼ିଆରେ ଏହିପରି ଏକ ଭୟାନକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ନିଶ୍ଚିତ ଭାବରେ ଚିତ୍କାର କରି ଉଠିବେ। କାରଣ ଏହି ଭିଡ଼ିଓରେ ଏକ ବାଘ ଏକ ଜଙ୍ଗଲ ସଫାରିରେ ପହଞ୍ଚିଥିବା ମହିଳାଙ୍କ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଅଛି। ଏହି ଭିଡ଼ିଓରେ ଏହା ପରେ କ'ଣ ଘଟିଲା, ଆପଣ ଦେଖିପାରିବେ। ଏହି ଭିଡ଼ିଓ ଟ୍ୱିଟର ଆକାଉଣ୍ଟ ଟେରିଫାଇଂ ଆଜ୍ ଫକ୍‌ରୁ ସେୟାର କରାଯାଇଛି, ଯାହା ଏପର୍ଯ୍ୟନ୍ତ 5,31,000 ଅଧିକ ଥର ଦେଖାଯାଇଛି। ଏହା ସହିତ ଏହି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ 46,000ରୁ ଅଧିକ ଲାଇକ୍ ଏବଂ 400ରୁ ଅଧିକ ରିଟ୍ୱିଟ୍ ହୋଇଅଛି। ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଙ୍ଗଲ ଦେଇ ଯାଉଥିବା ରାସ୍ତାରେ କାରଟି ଅଟକି ରହିଛି। ତାପରେ କାରରେ ବସିଥିବା ଜଣେ ମହିଳା ବାହାରକୁ ଆସୁଛନ୍ତି। ସେ କାର ଅନ୍ୟ ପାର୍ଶ୍ୱକୁ ଯାଇ କବାଟ ଖୋଲିବାକୁ ଲାଗିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ୟ କାର ଚାଳକ ପାଟି କରି ଆରମ୍ଭ କରିଦେଇଥିଲେ। ଶବ୍ଦ ଶୁଣି ମହିଳା ଜଣଙ୍କ ପଛକୁ ଚାହିଁଲେ। ତାପରେ ଦେଖିଲେ ତାଙ୍କ ପଛରେ ଏକ ବାଘ ଆସୁଛି। ଯେ ପର୍ଯ୍ୟନ୍ତ ମହିଳା କିଛି ବୁଝିପାରୁନଥିଲେ, ବାଘଟି ମହିଳାଙ୍କୁ ଧରି ଜଙ୍ଗଲ ଆଡ଼କୁ ଟାଣି ନେଉଥିଲା। ଏହା ଦେଖି କାର ବସିଥିବା ବ୍ୟକ୍ତି ଖୁବ୍ ଶୀଘ୍ର ବାହାରକୁ ଆସି ବାଘ ପଛରେ ଦୌଡ଼ିବା ଆରମ୍ଭ କରନ୍ତି। କିନ୍ତୁ ସେ ଭୟଭୀତ ହୋଇ କିଛି ସେକେଣ୍ଡ ପାଇଁ ଫେରି ଆସନ୍ତି। ସେତେବେଳେ ଜଙ୍ଗଲ ବିଭାଗ କିଛି କର୍ମଚାରୀ ଜିପ୍ ସାହାଯ୍ୟରେ ବାଘ ପଛରେ ଦୌଡ଼ନ୍ତି। ଏହାପରେ ଯାହା ଘଟିଲା, ଏହି ଭିଡ଼ିଓରେ ନାହିଁ। କିନ୍ତୁ ଭିଡ଼ିଓ ଦେଖି ଅନୁମାନ କରାଯାଇପାରେ ଯେ ଏହି ଘଟଣାରେ ମହିଳା ନିଶ୍ଚିତ ଭାବରେ ଗୁରୁତର ଆହତ ହୋଇଅଛନ୍ତି। ତେବେ ଆପଣ ଯଦି ଜଙ୍ଗଲ ସଫାରିରେ ଯାଉଛନ୍ତି, ଦୟାକରି ସବୁ ଦିଗ ଆଡ଼କୁ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କ ସହ ମଧ୍ୟ ଏପରି ଘଟଣା ଘଟିପାରେ। ଆଜି ରିପୋର୍ଟ, ଓଡ଼ିଶା ଖବର।